ଆରେ ସାଙ୍ଗ ତୁ ଏଠି କଣ କରୁଛୁ? ଆରେ ଭାଇ କାମ ଧନ୍ଦା ନାଇଁ ବଇଛୁ। ଆରେ ତୋ ମୁଣ୍ଡରେ କଣ କିଛି ବୁଦ୍ଧି ବସୁନି? ଶୀତ ଦିନ ସରିବାକୁ ବସିଲାଣି, ଟିକେ ବୁଲିବାକୁ ଯିବା ନା ନାଇଁ? ଆରେ ଆମେ ଯିବା ଯେତିକି ମଜା ସାଙ୍ଗ ସାଥିକି ନେଇ ପଳେଇଲେ ତାଠୁ ଆଉ ଟିକେ ମଜା ହନ୍ତା। ସାଙ୍ଗ ସାଥି କହିକି ଯିବା ଆଉ। ହଉ ତାହେଲେ ଏଠି ତୁ ବସିକି ସମୟ କାଇଁ ନଷ୍ଟ କରୁଛୁ? ମୁଁ ଯାଉଛି ବଗକୁ ପଚାରି, ତୁ ଯା ରଞ୍ଜନକୁ ପଚାରିଦବୁ ଆଉ। ହଉ ଆଉ। ଆରେ ବଗ ତୁ ଏଠି କଣ କରୁଛୁ? ବିଲୁ ଟିକେ ଆଇଥିଲି ଆଉ। ଆରେ ମୁଁ କୁଆଡେ ଶୁଣିବାକୁ ପାଇଲି ତୁ ଅଧିକା ପନିପରିବା କରୁଛୁ। ତୋ ପାଖରେ ତ ଏଇନା ପଇସା ପ୍ରବଳ ଥବ। ଆଉ ଆମେ ବୁଲିବାକୁ ଯାଉଛୁ ଗୁଡୁର ମୋର, ତୁ ଚାଲୁନୁ ଆମ ସାଙ୍ଗରେ ବୁଲିବାକୁ ଯିବୁ। ପନିପରିବା ଭାଇ କରିଦେଇଛି, ମୂଳଧନ ତ ଉଠିବାକୁ ନାହିଁ। ପନିପରିବା ତ ଲଗେଇଥିଲି, ଦେଖିଲା ବେଳକୁ କୋବି ତ ପୋକ ଖାଇଗଲେ। ମୋ ପାଖରେ ତ ପଇସା ନାହିଁ। ଆରେ ଭାଇ ତୁ ବ୍ୟସ୍ତ ହନା, ଆମର ତ ପିକନିକ ଆଉ 15 ଦିନ ରହିଲାଣି। ତା ଭିତରେ ଯଦି ତୋ ଗଛ ଭଲ ହେଇଯାଇଥିବ, ପଇସା ପତ୍ର ହେଇଯାଇଥିବ, ତୁ ଆମ ସାଙ୍ଗରେ ଯିବୁ ବୁଲିବାକୁ ଆଉ। ଆମକୁ ଟିକେ ଶୀଘ୍ର କହିବୁ କଣ ହେଲା ତୋ ଗଛ କଥା, ପଇସା କଥା ଆଉ। ହଉ ମୁଁ ତାହେଲେ ଯାଉଛି, ମତେ କହିବୁ ଆଉ। ଆରେ ରଞ୍ଜନ ତୁ ଏଠି କଣ କରୁଛୁ? ଏଇ ଲଙ୍କା ଗଛ ଦେଖୁଥିଲି ଆଉ। ଆରେ ଭାଇ ଶୁଣୁ, ଆମେ ଆଉ 15 ଦିନ ରହିଲା ପିକନିକ ଯିବା ପାଇଁ। ମୋର ଗୋଟେ ବ୍ୟବସ୍ଥା କରିଥିଲୁ ପିକନିକ ଯିବା ପାଇଁ। ତୁ ଯଦି ହବ ଯିବୁ ଯଦି କହ, ଆମେ ନେଇଯିବୁ ତତେ ଆଉ। ମୁଁ ଯୋଉ ପନିପରିବା କରିଥିଲି ମୋ ଦେହ ଖରାପ ହେଇଗଲା, ମୁଁ ସେଇ ଯୋଗୁ ପଇସା ଟା ମୋ ଦେହରେ ଖର୍ଚ୍ଚ କରିଦେଲି। ହଉ ତୁ ବ୍ୟସ୍ତ ହନା, ତୋ ଦେହ ତ ଭଲ ହେଇଗଲି। ତୁ ଏବେ ଫସଲ କରିଛୁ, ଆଉ ଯେତିକି ପଇସା ହବ ଆମେ ତ 15 ଦିନ ରହିଲେ ପିକନିକ ଯିବା ପାଇଁ, ତୁ ପଇସା ଦେବୁ ଆଉ। ହଉ ମୁଁ କହିବି ତମକୁ ଆଉ। ହଉ ମୁଁ ଯାଉଛି, ପଛରେ କହିବୁ ଆଉ। ଆରେ ଓମ, ତୁ ବଗ ପାଖକୁ ଯାଇଥିଲୁ, ବଗ ତତେ କଣ କହିଲା? ବଗ କହିଲା କି ତାର ପନିପରିବା ଗୁରା ନଷ୍ଟ ହେଇଯାଇଥିଲା, ଆଉ କହିଲା କିଛିଟା ପଇସା ହେଲେ 15 ଦିନ ଭିତରେ ସେ ଆମକୁ କହିବ ଆଉ ଯିବ କି ନାଇଁ ଆମ ସାଙ୍ଗରେ ବୁଲିବାକୁ ଆଉ। ହଉ ଆଉ। ଆରେ ତୁ ରଞ୍ଜନ ପାଖକୁ ଯାଇଥିଲୁ, ରଞ୍ଜନ ତତେ କଣ କହିଛି? ରଞ୍ଜନ କହିଲା ମୋ ଦେହ ଖରାପ ଥିଲା, ହଁ। ଆଉ ପଇସା ଯୋଉ ପରିବା କରିଥିଲି ପଇସା ହେଇଥିଲା, ସେ ପଇସା ମୋ ଦେହ ଖରାପ ଥିଲା ମୁଁ ଖର୍ଚ୍ଚ କରିଦେଇଛି। ରଞ୍ଜନ କହିଲେ ମୁଁ 15 ଦିନ ଭିତରେ ଜଣେଇଦେବି ଯିବି କି ନାହିଁ। ଆରେ ଗୁଡୁ, ଆମର ପ୍ଲାନ ଥିଲା କାଲିକି ପରଦିନ ଭିତରେ ପିକନିକ ଯିବାକୁ। ଆଉ ଏମାନେ ସବୁ କଣ କହିଲେନି 15 ଦିନ ଭିତରେ କହିବେ। ଆଉ ଇଏ ଯିବେ କି ନାହିଁ ଆଙ୍କର ଠିକ ନାହିଁ। ତା ଦେହ ଖରାପ ତ, ଆର ପଇସା ନାହିଁ। ଆଉ ଆମେ ପିକନିକ ଟା କ୍ୟାନସଲ କରିଦବା ଆଉ। ହଉ ଆଉ।